ଅନୁଭବକୁ ବଡ଼ ଝଟକା। ହାଇକୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଝଟକା। ଅନୁଭବଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଅନୁଭବଙ୍କ ନାଁରେ ଲାଗିଛି ଦଫା 498। ହାଇକୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଝଟକା। ଅନୁଭବ ମହାନ୍ତିଙ୍କ ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବିବାହ ବିଚ୍ଛେଦ ପାଇଁ ପାରିବାରିକ ଅଦାଲତରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶୁଣାଣି ଶେଷ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। ପାରିବାରିକ କୋର୍ଟ ବିଚାର ପ୍ରକ୍ରିୟାରେ ତ୍ୱରାନ୍ୱିତ ହୋଇଥିବାରୁ ଅନ୍ତ ଘଟାଇଲେ ହାଇକୋର୍ଟ। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ହୋଇଥିଲା ମାମଲା। ତାଙ୍କ କେସ୍କୁ ଆଜି ଗ୍ରହଣ କଲେନି, କାହିଁକି ନା ଆଗରୁ ମଧ୍ୟ ସେମାନେ ସମାନ ଟାଇପ୍ର ପ୍ରେୟାର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଯେଉଁଟାକି କୋର୍ଟ ମଧ୍ୟ ଗ୍ରହଣ କରିନଥିଲା। ଟାର୍ଗେଟ୍ କରିବାକୁ ସେମାନେ ଚାହୁଁଛନ୍ତି, ଟାର୍ଗେଟ୍ ମନା କଲେ କୋର୍ଟ। କହିଲେ ଯେହେତୁ ଏତେ ପୁରୁଣା କେସ୍ ଥାଉଥାଉ, ଏଥିରେ କ'ଣ ପାଇଁ ଆମେ ଟାର୍ଗେଟ୍ କରିବୁ। ଡିସ୍ପୋଜ୍ ଅଫ୍ କରିଦେଲେ ଏବଂ କହିଛନ୍ତି ଯେ ଯଦି ଚାହିଁବେ ସେ ତଳ କୋର୍ଟକୁ ମାନେ ଫ୍ୟାମିଲି କୋର୍ଟରେ ପିଟିସନ୍ ସେ ବାବଦରେ ଦେଇପାରିବେ। ପାରିବାରିକ ଅଦାଲତ ଏବଂ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ତିନୋଟି ମାମଲାର ବିଚାର ଚାଲିଛି। ବର୍ଷା ଡିଭୋର୍ସ ଯାଉଥିବା ବେଳେ ବିବାହ ବିଚ୍ଛେଦ ପାଇଁ ବ୍ୟସ୍ତ ଅନୁଭବ। ପୂର୍ବରୁ ଅନୁଭବଙ୍କ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ବର୍ଷା। ଆଉ ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ 498, 506, 341 ମାମଲା ବି ରୁଜୁ ହୋଇଥିଲା। ବିଭିନ୍ନ ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଥାନାରେ ଅଭିଯୋଗ କରିଥିଲେ। କିଛିଦିନ ତଳେ ବର୍ଷାଙ୍କ ନୂଆ ଫିଲ୍ମ ପାଇଁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇ ଟ୍ରୋଲ ହୋଇଥିଲେ ଅନୁଭବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।